ଏହି ସବୁ ମାରାତ୍ମକ ରୋଗକୁ ଦୂର କରିଥାଏ କଳା ହଳଦୀ। ଜାଣନ୍ତୁ କଳା ହଳଦୀରେ ଥିବା ଔଷଧୀୟ ଗୁଣ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ହଳଦିଆ ହଳଦୀ ଦେଖିଥିବେ ଏବଂ ଖାଇଥିବେ ମଧ୍ୟ, କିନ୍ତୁ ଆପଣ କେବେ କଳା ହଳଦୀ ବିଷୟରେ ଦେଖିଛନ୍ତି କି ଶୁଣିଛନ୍ତି କି? କଳା ହଳଦୀ ମଧ୍ୟ ଭାରତରେ ବହୁତ କମ୍ ମିଳିଥାଏ। ହଳଦିଆ ହଳଦୀ ପରି ଏହାର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଲାଭଦାୟକ ଗୁଣ ରହିଛି। ହଳଦିଆ ହଳଦୀ ପରି କଳା ହଳଦୀରେ ମଧ୍ୟ ଅନେକ ପୋଷକ ତତ୍ତ୍ୱ ଏବଂ ଆରୋଗ୍ୟ ଗୁଣ ରହିଛି, ତଥାପି ଏହା ମଧ୍ୟ ବହୁତ ମହଙ୍ଗା ଅଟେ। ଏହା ଆୟୁର୍ବେଦରେ ବହୁଳ ଭାବରେ ବ୍ୟବହୃତ ହୁଏ। କଳା ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହା ଅନେକ ପ୍ରକାରର କର୍କଟ ରୋଗର ଚିକିତ୍ସାରେ ମଧ୍ୟ ବ୍ୟବହୃତ ହୋଇଥାଏ। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଉତ୍ତର ପୂର୍ବ ଅଞ୍ଚଳରେ ମିଳୁଥିବା ଏହି ଦୁର୍ଲଭ ହଳଦୀକୁ ବ୍ୟବହାର କରି କ୍ୟାନ୍ସର ଏବଂ ଆସ୍ଥମା ଭଳି ରୋଗର ଉପଚାର କରାଯାଇଥାଏ। ଏହି ହଳଦୀରେ ଇବୁପ୍ରୋଫିନ୍ ଅଧିକ ମାତ୍ରାରେ ରହିଛି, ଯାହାଦ୍ୱାରା ପୁରୁଣା ଆର୍ଥାଇଟିସ୍ ଯନ୍ତ୍ରଣାକୁ ଭଲ କରାଯାଇପାରିବ। କେବଳ ସେତିକି ନୁହେଁ, କୁଣ୍ଡେଇ ହେବା, ପେଟ ସମସ୍ୟା, ଅଲସର, କୋଲନ୍ କ୍ୟାନ୍ସର, ଫୁସ୍ଫୁସ୍ଜନିତ ରୋଗକୁ ଦୂର କରିବାରେ କଳା ହଳଦୀ ବେଶ୍ ଲାଭଦାୟକ ହୋଇଥାଏ। କଳା ହଳଦୀ ଯକୃତ ପାଇଁ ମଧ୍ୟ ଲାଭଦାୟକ ଅଟେ। ଯକୃତ ସମ୍ବନ୍ଧୀୟ ରୋଗରୁ ରକ୍ଷା ପାଇବା ପାଇଁ କଳା ହଳଦୀକୁ ଆପଣ ଖାଇପାରିବେ। ଏହି କଳା ହଳଦୀ ଯକୃତକୁ ସଫା କରିଥାଏ, ଯକୃତରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରେ, ପେଟ ଘା, ପ୍ରଦାହ ଆଦିକୁ ମଧ୍ୟ ରୋକିଥାଏ। ସେହିଭଳି ଏଥିରେ ଅନେକ ଔଷଧୀୟ ତିଆରି କରିବାରେ ବ୍ୟବହାର ମଧ୍ୟ କରାଯାଏ। ଆସ୍ଥମା, କ୍ୟାନ୍ସର, ଜ୍ୱର, ବ୍ରଣ, ଆଲର୍ଜି, ମାଇଗ୍ରେସନ, ଲିପ୍ରୋସି ଭଳି ରୋଗର ଉପଚାର ପାଇଁ ତିଆରି କରାଯାଉଥିବା ମେଡିସିନରେ ଏହି କଳା ହଳଦୀର ବ୍ୟବହାର କରାଯାଏ। କଳା ହଳଦୀର ପତ୍ରକୁ ଶୁଖାଇ ପାଉଡର ତିଆରି କରି ଏଥିରେ ଅଳ୍ପ ମହୁ ମିଶାଇ କ୍ଷୀର ସହ ପ୍ରତିଦିନ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ଏଥିସହ ଅନେକ ରୋଗରୁ ମୁକ୍ତି ମିଳିଥାଏ। ଏହି ହଳଦୀର ପତ୍ରକୁ ଚୋବାଇ ଖାଇବା ଦ୍ୱାରା ପେଟ ସମସ୍ୟା ତଥା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ଶାଖାଗୁଡ଼ିକ କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ ସାହାଯ୍ୟ କରେ। ସେହିଭଳି ଏହାକୁ ଖାଇବା ମଧ୍ୟ କର୍କଟ ସମସ୍ୟାକୁ ଦୂରେଇ ରଖିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଏକ ଅଧ୍ୟୟନ ଅନୁଯାୟୀ କଳା ହଳଦୀ କୋଲନ୍ କର୍କଟ ହେବାର ଆଶଙ୍କାକୁ କମାଇଥାଏ। ତେବେ ହଳଦୀ ତ ଆପଣମାନେ ନିଶ୍ଚିନ୍ତ ଖାଇଥିବେ, କିନ୍ତୁ ଏହି କଳା ହଳଦୀକୁ ଥରେ ଖାଦ୍ୟରେ ସାମିଲ କରି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଫାଇଦାମନ୍ଦ ରହିବେ। ଏବଂ ଏହି ହଳଦୀଟିଓ ଆପଣଙ୍କୁ ବହୁତ କମ୍ ମିଳିବ ଏବଂ ଏହାର ଦାମ୍ ଟିକେ ଅଧିକା ଥାଏ, କାରଣ ଏଥିରେ ଭରି ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ। ତେବେ ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଗକୁ ଏହିଭଳି ହେଲ୍ଥ ଫିଟନେସ୍ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।